ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ତମାଖୁ ଛାଡ଼ନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ। ଆସ ସଚେତନ ସୃଷ୍ଟି କରିବା, ଏହାର ସେବନକୁ ବନ୍ଦ କରିବା। 1987 ଠାରୁ ପ୍ରତିବର୍ଷ ମେ ମାସ 31 ତାରିଖକୁ ବିଶ୍ୱ ତମାଖୁ ବର୍ଜନ ଦିବସ ଭାବେ ପାଳନ କରାଯାଉଛି। ଏହି ଦିବସ ପାଳନର ଆଭିମୁଖ୍ୟ ହେଉଛି ଲୋକଙ୍କୁ ତମାଖୁଜନିତ ରୋଗ ବିଷୟରେ ସଚେତନତା ସୃଷ୍ଟି କରିବା ଓ ଏହାର ସେବନକୁ ବନ୍ଦ କରିବା। ତମାଖୁ ସେବନ ମୁଖ କର୍କଟ ରୋଗର ପ୍ରଧାନ କାରଣ ହୋଇଥାଏ ବୋଲି କୁହାଯାଏ। ହେଲେ ଏହାକୁ କେତେଦୂର ଲୋକେ ମାନୁଛନ୍ତି? ବିଡ଼ି ଓ ସିଗାରେଟ୍ର ବ୍ୟବହାର ଦ୍ୱାରା ପରିବେଶ ବହୁତ ପ୍ରଦୂଷିତ ହୋଇଥାଏ। ତମାଖୁ ସେବନ ଦ୍ୱାରା ବିଭିନ୍ନ ରୋଗରେ ଲୋକମାନେ ଅକାଳ ମୃତ୍ୟୁର ସମ୍ମୁଖୀନ ହୋଇଥାନ୍ତି। ବିଶ୍ୱରେ 115 କୋଟିରୁ ଅଧିକ ଲୋକ ଧୂମପାନ ଅଭ୍ୟାସର ଶିକାର ହୋଇଛନ୍ତି। ଏଥିରେ ସ୍ତ୍ରୀ ଏବଂ ପୁରୁଷ ଉଭୟ ସାମିଲ ଅଛନ୍ତି। ବିକଶିତ ଦେଶରେ 41% ପୁରୁଷ ଓ 21% ମହିଳା ଧୂମପାନ କରିଥାନ୍ତି। ପ୍ରଶ୍ନ ଉଠୁଛି, ତମାଖୁ ସ୍ୱାସ୍ଥ୍ୟ ପାଇଁ ଖରାପ, ଏହା ଜାଣିବା ସତ୍ତ୍ୱେ ଏତେ ଲୋକ ଧୂମପାନ କରନ୍ତି କାହିଁକି? ଏହାର ପ୍ରଭାବ କ'ଣ ସ୍ୱାସ୍ଥ୍ୟ ଉପରେ ପଡ଼ୁନାହିଁ? ତମାଖୁ ସେବନର ପ୍ରଭାବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହିସାବ ଅନୁସାରେ ସିଗାରେଟ୍ର ପ୍ରଭାବ ପଡ଼ିବା ବେଳକୁ 30-40 ବର୍ଷ ଲାଗିଯାଏ, ଫଳରେ ଲୋକେ ପ୍ରାୟତଃ ଏଥିପ୍ରତି ଅବହେଳା କରିଥାନ୍ତି। ତମାଖୁ ସେବନ ଦ୍ୱାରା ବିଶ୍ୱରେ ପ୍ରତ୍ୟେକ ବର୍ଷ 30 ଲକ୍ଷରୁ ଅଧିକ ଲୋକ ମୃତ୍ୟୁ ମୁହଁକୁ ଠେଲି ହୋଇଯାଆନ୍ତି, ଅର୍ଥାତ୍ ପ୍ରତ୍ୟେକ ସେକେଣ୍ଡରେ ଜଣେ ବ୍ୟକ୍ତି ଏଥିରେ ମୃତ୍ୟୁବରଣ କରୁଛି। କୁହାଯାଏ ଆଜି ସୁଦ୍ଧା ଧୂମପାନ କାରଣରୁ ପୃଥିବୀରେ ଯେତିକି ଲୋକ ମୃତ୍ୟୁବରଣ କରିଛନ୍ତି, ସେତିକି ଲୋକ କୌଣସି ଜୀବାଣୁ ବା ବୀଜାଣୁ ଦ୍ୱାରା ମରିନାହାନ୍ତି। ଧୂମପାନ କରୁଥିବା ଲୋକର ଶରୀର ତ କ୍ଷତିଗ୍ରସ୍ତ ହୁଏ, ଆଖପାଖ ଅଞ୍ଚଳରେ ଥିବା ଲୋକ ଯେଉଁମାନେ କି ଧୂମପାନ କରନ୍ତି ନାହିଁ ସେମାନେ ମଧ୍ୟ ପରୋକ୍ଷ ଭାବେ ଧୂମପାନ ଦ୍ୱାରା ପ୍ରଭାବିତ ହୁଅନ୍ତି। ଯଦି ଆପଣ ନିଜେ ଧୂମପାନ କରନ୍ତି ନାହିଁ, ମାତ୍ର ଆପଣଙ୍କ ନିଶ୍ୱାସରେ ତମାଖୁ ଧୂଆଁ ଶରୀରକୁ ଯାଏ, ତେବେ ଫୁସ୍ଫୁସ୍ରେ କ୍ୟାନ୍ସର ହେବାର ଆଶଙ୍କା ରହିଛି। ଧୂମପାନ ଦ୍ୱାରା ମଧ୍ୟ ଶ୍ୱାସ, କାଶ, ଆଲର୍ଜି ପରି ରୋଗ ଶରୀରରେ ସୃଷ୍ଟି ହୁଏ। ଆମ ଦେଶରେ 16% ମହିଳା ଧୂମପାନ କରୁଛନ୍ତି। ପୁରୁଷଙ୍କ ଅପେକ୍ଷା ମହିଳାମାନଙ୍କ କ୍ଷେତ୍ରରେ ଧୂମପାନ ମୃତ୍ୟୁ ସଂଖ୍ୟା ଅଧିକ। ମୁଖ, ଗହ୍ୱର ଓ ଫୁସ୍ଫୁସ୍ କ୍ୟାନ୍ସର ମହିଳାମାନଙ୍କ କ୍ଷେତ୍ରରେ ଗତ 20 ବର୍ଷ ମଧ୍ୟରେ 2 ଗୁଣା ବୃଦ୍ଧି ପାଇଛି। ଧୂମପାନ ଗର୍ଭବତୀ ମହିଳାଙ୍କ ପାଇଁ ଅତ୍ୟନ୍ତ ମାରାତ୍ମକ ସାବ୍ୟସ୍ତ ହୋଇଥାଏ। ଏପରିକି ମାଆର ପିଲା ଦୁର୍ବଳ, ରୋଗିଣା, ଚିଡ଼ଚିଡ଼ା ଅଥବା ବିକଳାଙ୍ଗ ହୋଇଯାଏ। ଏଥିରେ ଗର୍ଭବତୀ ନ ହେବାର ଆଶଙ୍କା ମଧ୍ୟ ବଢ଼ିଯାଏ। ତେବେ ଆସନ୍ତୁ ମିଳିମିଶି ଆଜିର ଦିନରେ ଶପଥ ନେବା, ତମାଖୁ ବର୍ଜନ କରିବା, ନିଜେ ସୁସ୍ଥ ରହିବା ଏବଂ ପରିବେଶକୁ ସୁସ୍ଥ ରଖିବା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।